ବ୍ରହ୍ମପୁର ଯିବା ପାଇଁ ଖରାରେ ବସ୍କୁ ଗୋଟେ ଘଣ୍ଟା ଜଗିବାକୁ ପଡ଼ିଲି ମୁଁ କେବେ ଭାବି ନଥିଲି। ତ ହେ ଗାଇସ୍ ମୁଁ ରୁଦ୍ର, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ମିନି ବ୍ଲଗ୍। ତ ଗାଇସ୍ ମୁଁ ଏବେ ଯିବି ବ୍ରହ୍ମପୁର। ତ ମୁଁ ପଳେଇ ଆସିଥିଲି ଜଗନ୍ନାଥପୁର ଛକକୁ। ଏଠି ଆସିକି ଖରାରେ ଗୋଟେ ଘଣ୍ଟା ଜଗିବା ପରେ ଫାଇନାଲି ମୋର ଏବେ ବସ୍ ପଳେଇ ଆସିଥିଲା। ତ ଗାଇସ୍ ମୁଁ ଆସି ବସ୍ ରେ ବସି ପଡ଼ିଥିଲି। ତ ମୋ ବସ୍ ବି ଏବେ ଛାଡ଼ି ଦେଇଥିଲା। ଆଉ କିଛି ସମୟ ଭିତରେ ଆମେ ଏବେ ଦିଗପହଣ୍ଡରେ ଆସି ପହଞ୍ଚି ଯାଇଥିଲୁ। ତ ଗାଇସ୍ ମୁଁ ଏବେ ଯାଉଛି ବ୍ରହ୍ମପୁର ଯିବି ସୁମାଣ୍ଡି ମୋ ଅଜାହାର ଗାଁକୁ। ସେଠି ଠାକୁରାଣୀ ଯାତ୍ରା ହଉଛି। ତ ମୁଁ ଠାକୁରାଣୀ ଯାତ୍ରା ଦେଖିବାକୁ ଯାଉଛି। ତ ଗାଇସ୍ 2 ଘଣ୍ଟାର ବସ୍ ଟ୍ରାଭେଲ ପରେ ଏବେ ମୁଁ ଫାଇନାଲି ପହଞ୍ଚି ଯାଇଥିଲି ସିଲ୍କ ସିଟି ବ୍ରହ୍ମପୁରରେ ପହଞ୍ଚିବା ପରେ ବ୍ରହ୍ମପୁର ତ ବସଷ୍ଟାଣ୍ଡ ଚେଞ୍ଜ ହେଇଛି। ତ ବସଷ୍ଟାଣ୍ଡରେ ଓହ୍ଲେଇ ମୁଁ ଗୋଟେ ଅଟୋରେ ପଳେଇ ଆସିଥିଲି ଆମ ମାମୁଁ ଘର ଘରକୁ। ମାମୁଁ ଘର ଘରେ କିଛି ସମୟ ରେଷ୍ଟ କରିବି। ତାପରେ ମୋ ଭାଇର ମୋର ବାହାରି ପଡ଼ିଥିଲୁ ଯିବା ପାଇଁ ସୁମାଣ୍ଡି। ପ୍ରାୟ 20ରୁ 30 ମିନିଟ୍ ଟ୍ରାଭେଲ କରିବା ପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଏବେ ସୁମାଣ୍ଡିରେ। ଏଠି ପହଞ୍ଚି ଦେଖିଲା ବେଳକୁ ଗାଁ ପ୍ରଥମରେ ବହୁତ ବଡ଼ ଗେଟ୍ ଆଉ ଗାଁ ସାରା ଝାଲର ତା ସହ ଲିଚୁ ଲାଇଟ୍ ବି ଲାଗିଥିଲା। ଆଉ ଗାଇସ୍ ଦେଖନ୍ତୁ ଏଇଟା ମୋ ମାମୁଁ ଘର ମୂର୍ତ୍ତିଟା ତିଆରି କରୁଛେ। ତ ଗାଇସ୍ ଠାକୁରାଣୀ ଯାତ୍ରା ଦେଖିବାକୁ ଚାହୁଁଥିଲେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ। ଆଜି ପାଇଁ ଏତିକି, ରହୁଛି। ଜୟ ଜଗନ୍ନାଥ।